କ୍ଲବ୍ର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଥାଏ। ଆମେ ସେଇ ଆକ୍ଟିଭିଟିରୁ ଗୋଟେରେ ଆଜି କିଛି କ୍ୟାନ୍ସର ପିଲାଙ୍କୁ ନ୍ୟୁଟ୍ରିସନ୍ସ ଦେଉଛୁ। ଆଫ୍ଟର ଇଏ ପରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଯେଉଁମାନେ ନିଡ଼ି ଅଛନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ଆମେ ଆଜି ନ୍ୟୁଟ୍ରିସନ୍ ଦେବୁ ବୋଲି ଆର ବର୍ଷଠୁ ଆମର ଏଇ ପ୍ରୋଗ୍ରାମ୍ଟି ଆରମ୍ଭ ହୋଇଛି। ଆମେ ଏଇଟାକୁ ଯେତେ ଦୂର ପାରିବୁ ତାକୁ କଣ୍ଟିନ୍ୟୁ କରିବୁ। ଯେମିତିକି ଧରନ୍ତୁ ସେମାନେ ଟ୍ରିଟମେଣ୍ଟ ତ କରୁଛନ୍ତି କିନ୍ତୁ ତାଙ୍କୁ ନ୍ୟୁଟ୍ରିସନାଲ ଫୁଡ୍ ତାଙ୍କୁ ମିଳିପାରୁନି, ତ ସେଇମାନଙ୍କୁ ଆମେ ସାହାଯ୍ୟ କରୁଛୁ। ବର୍ତ୍ତମାନ ସେଇଥିପାଇଁ ଆମେ ଆଜି ଆସିଛୁ ସମ୍ ହସ୍ପିଟାଲ ପାଖକୁ, ଯେଉଁଠିକି ପିଲାମାନେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଆମେ ସେମାନଙ୍କ ମଧ୍ୟରୁ କେତେକ ପିଲାଙ୍କୁ ଆମେ ନ୍ୟୁଟ୍ରିସନାଲ ଫୁଡ୍ ଯୋଗାଇ ଦେଉଛୁ। ବର୍ତ୍ତମାନ ପ୍ରତି 3 ମାସରେ ଥରେ ଆମେ ସେମାନଙ୍କୁ ତାଙ୍କର ଆବଶ୍ୟକ ମୁତାବକ ଆମେ ଯୋଗାଇ ଦେଉ। ଆଉ ଆମେ ଆଜି ଆସିଛୁ ସେଇମାନଙ୍କ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା କରିବୁ ଯେ ସେମାନଙ୍କର ବର୍ତ୍ତମାନ କେମିତି ପ୍ରୋଗ୍ରେସ୍ ହେଉଛି ତାଙ୍କ ଟ୍ରିଟମେଣ୍ଟରେ, ଆଉ କ'ଣ ଦରକାର ହେଉଛି ନ୍ୟୁଟ୍ରିସନାଲ ଫୁଡ୍, ସେମାନଙ୍କର ହେଲ୍ଥ କେମିତି ଅଛି, କ'ଣ ଅଛି।